ମୁଁ ତ କହିଲି, ଏଭଳି ଅପାରଗ ଲୋକ ଆମେ ଆଜ୍ଞା ଓଡିଶାରେ କେବେ ଦେଖିନାହୁଁ। ଗୋଟେ ମାନେ ଡିପାର୍ଟମେଣ୍ଟକୁ ପୁରା ପଙ୍ଗୁ କରିକି ପକେଇଦେଲେ। ଏବେ 2-4 ଦିନ ଭିତରେ ସେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। 2 ବର୍ଷର କି ପୂର୍ତ୍ତି ପାଳନ କରିବେ? ମହିଳା ରେପ୍, ଗ୍ୟାଙ୍ଗ ରେପ୍ ର ପୂର୍ତ୍ତି? ମା କୋଳ ଶୂନ୍ୟ କରି ଯୁବକ ମାନଙ୍କୁ ରାସ୍ତାରେ ହାଣେଇ ହାଣେଇ, ଗୋଡେଇ ଗୋଡେଇ ହାଣିବାର ପୂର୍ତ୍ତି, ନା ଏଇ ହାଜତ ଭିତରେ କାହା ମଥାର ସିନ୍ଦୁର, କାହା ଘରର ଦାନା ପାଣିକୁ ପୋଲିସ ଦ୍ୱାରା ବାଡେଇ ବାଡେଇ ହତ୍ୟା କରିବାର ପୂର୍ତ୍ତି? କୋଉ ପୂର୍ତ୍ତି ବର୍ତ୍ତମାନ ପାଳନ କରିବ ଏ ସରକାର? ଇଏ ହାଜତ ମୃତ୍ୟୁ ନୁହେଁ, ପୋଲିସ ଦ୍ୱାରା ହାଜତ ହତ୍ୟା କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଷଡଯନ୍ତ୍ର ଅଛି, ଏଥିରେ ଦୁଇ ମତ ନାହିଁ। ଯୋଉ ବଡ ବଡ ମୁଣ୍ଡି ମାନେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଜଙ୍ଗଲ ଚୋରି କରିବେ, ଜମି ଚୋରି କରିବେ, ବିଜେପିର ନେତାମାନେ, ତାଙ୍କୁ ଖସେଇ ଦବା ପାଇଁ ଏଇଭଳିଆ ଲେବର ଶ୍ରେଣୀ ଲୋକମାନଙ୍କୁ ଥାନାରେ ବାନ୍ଧିକି ଆଣିକି ବାଡେଇ ବାଡେଇ ମାରି ଦିଆଯାଉଛି। ଅପରାଧୀ ମାନେ ଲୋକଙ୍କୁ ମାରନ୍ତି, ଅପରାଧୀ ମାନସିକତାର ଲୋକମାନେ ଲୋକଙ୍କୁ ମାରନ୍ତି, କିନ୍ତୁ ଏବେ ପୋଲିସ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କୁ ହାଜତ ଭିତରେ ପିଟି ପିଟି ମାରି ଦଉଛି। ବଡ ଭାଇ ୟାକୁ ହାଜତ ଭିତରେ ମୃତ୍ୟୁ କହିଥାଇ ପାରନ୍ତି, କିନ୍ତୁ ମୁଁ ୟାକୁ କହିବି ପୋଲିସ ଦ୍ୱାରା ହାଜତ ଭିତରେ ହତ୍ୟା କରାଯାଉଛି। ଓଡ଼ିଶାରେ ଆପଣ ଗୋଟେ ଟ୍ରେଣ୍ଡ ଦେଖୁଛନ୍ତି। ଓଡ଼ିଶାରେ ସରକାର 2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଓଡ଼ିଶାରେ ଗୋଟେ ଟ୍ରେଣ୍ଡ, ସରକାର ପରିବର୍ତ୍ତନ ହେଲା, ମହିଳାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଗଲା। Rape, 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 gang rape, gang rape, gang rape. ସରକାର ପରିବର୍ତ୍ତନ ହେଲା, ଯୁବପିଢ଼ିଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଗଲା, ଭାଗ୍ୟ ପରିବର୍ତ୍ତନ ହେଇଗଲା। କୋଶ୍ଚିନ୍ ପେପର ଲିକ୍, ଯୁବକମାନଙ୍କୁ ଗୋଡେଇ ଗୋଡେଇ ରାସ୍ତାରେ ଦିନ ଦ୍ୱିପହରେ, ସନ୍ଧ୍ୟା ସମୟରେ, ରାତିରେ, ସକାଳେ ଯୋଉ ବର୍ବରୋଚିତ ଭାବରେ ଗୋଡେଇ ଗୋଡେଇ ହାଣି ଦଉଛନ୍ତି, ମୁଣ୍ଡରୁ ଗଣ୍ଡିକି ଅଲଗା କରିଦଉଛନ୍ତି, ମାଛ କଟା ପନିକିରେ ହାଣୁଛନ୍ତି। ଏବେ ଆଉ ଗୋଟେ ଟ୍ରେଣ୍ଡ ଓଡ଼ିଶାରେ, ଯୋଉଟା ଚିନ୍ତାର ବିଷୟ, ପୋଲିସର ହାଜତ ଭିତରେ ପୋଲିସ ବାଡେଇ ବାଡେଇକି ସାଧାରଣ ଲୋକଟିକି, ଗରିବ ଖଟିଖିଆ ଲୋକଟିକି ମାରି ଦଉଛି। ୟାଠୁ ଓଡ଼ିଶା ପାଇଁ ଚିନ୍ତାଜନକ ଏବଂ ଲଜ୍ଜାଜନକ ବିଷୟ କଣ ହବ? ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। କେତୋଟି ଉଦାହରଣ ମୁଁ ଆପଣଙ୍କୁ ରଖିବି। ପ୍ରଥମତଃ ଆପଣ ବାଲିଅନ୍ତା, ବାଲିପାଟଣାରେ ଦେଖିଲେ, ପୋଲିସର ଉପସ୍ଥିତିରେ ସେଠି କନେଷ୍ଟବଳ ସୌମ୍ୟଙ୍କୁ ଯୋଉଭଳି ଭାବରେ ଲୋକ ବାଡେଇ ବାଡେଇ ମାରିଦେଲେ, ପୋଲିସ ସେଠି ଠିଆ ହେଇକି ହସୁଥିଲା, କିଛି କଲା ନାହିଁ। ଆପଣ ଦ୍ୱିତୀୟ ଘଟଣା ଦେଖିଲେ, ଆଇଆଇସି ସନ୍ଧ୍ୟାରାଣୀ, କିଛି ଦିନ ପୂର୍ବରୁ ତାଙ୍କୁ ବଦଳି କରି ଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରୁ। ସେଠି ମଧ୍ୟ ଥାନା ଭିତରେ ଜଣେ ମା ପୁଅକୁ ଯୋଉଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ସେ ଭିଜୁଆଲ ବି ବାହାରକୁ ଆସିଥିଲା। ଜଣେ ମା ମୁଣ୍ଡରୁ ଆଇଆଇସି ପିଟି ପିଟିକି ସେଠି କହୁଛନ୍ତି, ମଥାରୁ ସିନ୍ଦୁର ପିନ୍ଧି ପୋଛିଦେ, ହାତରୁ ଶଙ୍ଖା ଭାଙ୍ଗିଦେ। ଇଏ ହଉଛି ଆଜିକା ସମୟରେ ପୋଲିସର ବ୍ୟବହାର। ଆପଣ ତୃତୀୟ ଘଟଣା ଦେଖନ୍ତୁ। ଏଇ 2026ର ମେ ମାସରେ ଆପଣ ନବରଙ୍ଗପୁରରେ, ଏପ୍ରିଲ 2026ରେ ନବରଙ୍ଗପୁରରେ ଗୋଟେ 23 ବର୍ଷର ଯୁବକକୁ, ଯାହାର ନାଁ ପୂର୍ଣ୍ଣ କଲର ଥିଲା, ପୂର୍ଣ୍ଣ କଲରା, ତାକୁ ପୋଲିସ ଦ୍ୱାରା ହାଜତ ଭିତରେ ବାଡେଇ ବାଡେଇ ମାରି ଦିଆଗଲା। ଆପଣ ସବୁଠୁ ବଡ ଚର୍ଚ୍ଚିତ ଘଟଣା, ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ବାରଙ୍ଗ ଥାନା ଭିତରେ ଜଣେ ନ୍ୟାୟ ମାଗିବାକୁ ଯାଉଛି, ଥାନା ଭିତରକୁ ଯାଉଛି, ଏଫଆଇଆର ଦଉଛି। ସ୍ତ୍ରୀ ତାଙ୍କର ଗାୟବ ଅଛନ୍ତି, ସ୍ତ୍ରୀ କୁଆଡେ ପଳେଇଛନ୍ତି କି ତାଙ୍କୁ କିଏ କିଡନାପ କରି ନେଇଛି। ଓଲଟା ତାଙ୍କୁ ଥାନା ଭିତରେ 3 ଦିନ ଥାର୍ଡ ଡିଗ୍ରୀ ଟର୍ଚର ଦେଲା ପରେ ସ୍ତ୍ରୀ ଯେତେବେଳେ ଭିଡିଓ କଲ୍ କରୁଛି, ସେତେବେଳେ ତାଙ୍କ ସ୍ୱାମୀ କି ମରଣାନ୍ତକ ମାଡ଼ ପୋଲିସ ଦ୍ୱାରା ଏମିତି ମାଡ଼ା ଯାଇଛି ଯେ ସିଏ ଯାଇକି ଆଇସିୟୁରେ ଟ୍ରିଟମେଣ୍ଟ ହଉଛନ୍ତି। ତାର ଘଟଣା ବି ସର୍ବସମ୍ମୁଖକୁ ଆସିନି। ଡିସିପି ମହୋଦୟ ଆସିକି ସତୀତ୍ୱ ପରୀକ୍ଷା କରିବାକୁ ଯାଇକି, କଟକ ଡିସିପି ଆସିକି ସାମ୍ନାରେ କହିଲେ, ଆମ ଦ୍ୱାରା ମାଡ଼ ହେଇନି। ଯୋଉଦିନ କଟକ ଡିସିପି କହୁଛନ୍ତି ପୋଲିସ ବାଡେଇନି, ତା ପରଦିନ ବାରଙ୍ଗ ଥାନା ଆଇଆଇସି କି ବଦଳି କରାଯାଉଛି। କି ପ୍ରକାର ଉଦାହରଣ ପୋଲିସ ବର୍ତ୍ତମାନ ସୃଷ୍ଟି କରୁଛି? ଆଜି ଦୁଇଟି ଘଟଣା। ଗୋଟେ ତ ଆପଣ କବି ସୂର୍ଯ୍ୟ ନଗର ଘଟଣା ଆପଣ ଦେଖିଲେ। ହାଜତ ଭିତରେ ଯଦି ଗୋଟେ ଜାଗାରେ ଇଲିଗାଲି ପଥର ଖନନ କରାଯାଉଛି, ପଥର କିଏ ଖନନ କରୁଛି? ଗୋଟେ ଲେବର ତ କରିବନି। ଲେବର ତ ସାହସ ନାହିଁ ଗୋଟେ ପାହାଡରୁ ପଥର ଖନନ କରିବ। ସେଠି ବିଜେପି ନେତାଙ୍କର ଇନଭଲ୍ଭ ଅଛନ୍ତି। ଯୋଉ ସୋକଲ୍ଡ ବିଜେପି ନେତା ନିଜର ଗୋଟେ ପ୍ରତିମୂର୍ତ୍ତି ତିଆରି କରିକି, ନିଜ ନାଁରେ ଗୋଟେ ଛକ କରିକି, ନିଜକୁ ଗୋଟେ ଭଗବାନ ବୋଲି ସେ ଜାଗାରେ ପ୍ରମାଣିତ କରିବାକୁ ଲାଗିଛନ୍ତି। ଯିଏ ବାରମ୍ବାର ବାଲି ମାଫିଆ ମାନଙ୍କୁ ଫୋନ କରିକି ପଇସା ବି ମାଗୁଥିଲେ, ଯୋଉ ଅଡିଓ ବାହାରକୁ ଆସିଥିଲା, ଆମେ ବାରମ୍ବାର କହିଛୁ, ସେବେଠୁ ଯଦି ସେ ବିଜେପି ନେତାଙ୍କ ଉପରେ, ସେ ବିଧାୟକଙ୍କ ଉପରେ ଆକ୍ସନ ହେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଗୋଟେ ଜାଗାରେ ପଥର ସେଠି ଖୋଳା ଯାଉଛି, ସେ ଜାଗାର ଯିଏ ତାକୁ ମାଲିକାନାରେ, ଯାହା ମାଲିକାନାରେ ଚାଲିଛି, ତାକୁ ଇଲିଗାଲ ମାଇନ୍ସ ବୋଲି ଯଦି ଧରାଯାଉନି, ଗୋଟେ ଲେବର ଯିଏ କାମ କରୁଛି, ଯିଏ ଦିନକୁ 500-600 ଟଙ୍କା ରୋଜଗାର କଲେ ତା ପରିବାରଟିଏ ଚଳିବ, ତମେ ତାକୁ ଉଠେଇ ଆଣିକି ହାଜତ ଭିତରେ ପିଟି ପିଟି ମାରି ଦଉଛ। ଇଏ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା, ହାଜତ ହତ୍ୟା। ଇଏ କଣ ଚାଲିଛି ଓଡିଶାରେ? ଆପଣ ଯାଆନ୍ତୁ ଗଞ୍ଜାମ ପଟେ, ଅବସ୍ଥା ଦେଖିବେ। ଆମେ ଆସିବା ପୂର୍ବରୁ ଜଷ୍ଟ ଗୋଟେ ଟିଭିରେ ଏଇନା ଭିଜୁଆଲ ପଡୁଥିଲା, ସିଏ ବି ଗୋଟେ ଘଟଣା, ଜଷ୍ଟ ରାଜନଗରରେ ଥାର୍ଡ ଡିଗ୍ରୀ ଗୋଟେ ଯୁବକକୁ ଦିଆଯାଇଛି ବୋଲି ଆଲିଗେସନ ଆସିଲାଣି। ଆପଣ ଗଞ୍ଜାମକୁ ଯାଆନ୍ତୁ, ଯୋଉ ଅଞ୍ଚଳରେ ଏ ଘଟଣା ଘଟିଛି, କବିସୂର୍ଯ୍ୟ ନଗର, ସେଇ ଅଞ୍ଚଳରେ ଆପଣ ଦେଖିବେ ଋଷିକୁଲ୍ୟା ନଦୀ ପୁରା ସେମାନେ ସାରି ସାରିଲେଣି। ଋଷିକୁଲ୍ୟା ନଦୀରେ କେତେ ପରିମାଣରେ ବାଲି ଚୋରି କରାଯାଇ ପାରିବ ଏବଂ ତାର ଗତିପଥ ଯୋଉ ସମୁଦ୍ରକୁ ମିଶିଛି, ବାଟ ବାଟକରେ ତାର ଗତିପଥକୁ ରୋକି ଦିଆଯାଇଛି। ଏବଂ ମନ୍ତ୍ରୀ, ସେଠିକାର ବିଜେପି ମନ୍ତ୍ରୀ, ସିଏ ତାଙ୍କ ବାଟରେ ଖୋଳିବାରେ ଲାଗିଛନ୍ତି। ଗୋଟେ ବିଧାୟକ ଯାହାକୁ ବିଜେପି କେବେ ପଚାରେନି, ଉପରେ ପଡି କଖାରୁ ବଢି ମିଡିଆରେ ଆସି ଲମ୍ବା ଚଉଡା ଭାଷଣ ଦିଅନ୍ତି। ହିଞ୍ଜିଳିରେ ଲୋକ ଗୋଡେଇ ଗୋଡେଇ ତାଙ୍କୁ ମାରିଥିଲେ, ନିଜ ଦଳରେ ଅସ୍ତିତ୍ୱ ନାହିଁ। ସିଏ ଆଜି ପଥର ଖନନ କରିବାକୁ ଯାଇକି ଗୋଟେ ଲେବରକୁ ପୋଲିସ ଆଜି ଧରିକି ବାଡେଇଛି। ମତେ କୁହନ୍ତୁ, ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ବାରଙ୍ଗ ଥାନାରେ ପୋଲିସର ମାଡରେ ରାକେଶ ବେହେରା ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି, ସେଠି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଡିଲ୍ କରିବାକୁ ଯାଉଛନ୍ତି ବିଜେପି ନେତା, ପଥର ମାଫିଆ ବୁଲୁ ଚକ୍ରବର୍ତ୍ତୀ। ଆଜି କବିସୂର୍ଯ୍ୟ ନଗରରେ ଯେତେବେଳେ ହାଜତ ଭିତରେ ବାଡେଇ ବାଡେଇକି ବ୍ରହ୍ମପୁର ହସ୍ପିଟାଲରେ ଗୋଟେ ଲୋକ ମରି ଯାଉଛି, ଗୋଟେ ଲେବରଟେ, ସେଠି ତାଙ୍କ ପରିବାର ଆଉ ପୋଲିସ ଭିତରେ ଡିଲ୍ କରିବାକୁ, ଖବର ନିଅନ୍ତୁ, ଯୋଉ ବିଧାୟକଙ୍କ ନାଁ ଆମେ କହୁଛୁ, ତା ନାଁ, ତାଙ୍କ ନାଁ ଆମେ ନବୁ ନାହିଁ, ତାଙ୍କରି ଲୋକ ଯାଇ ଥାନାରେ ବସିଛନ୍ତି ଡିଲ୍ କରିବାକୁ, ସଲାସୁତୁରା କରି କେସକୁ ଚପେଇ ଦବାକୁ। ମାରିବ ପୋଲିସ, ହତ୍ୟା କରିବ ପୋଲିସ, ଡିଲ୍ କରିବେ ବିଜେପି ନେତା, ଇଲିଗାଲ ମାଇନିଂ କରିବେ ବିଜେପି ନେତା। ପୋଲିସ କଣ କରିବ? ଏଇ ଦି ଚାରିଟା ଏନକାଉଣ୍ଟର କରିକି ବାହା ବାହି ନବ। ବିଜେପି କଣ କରିବ? ଆପଣ ଦେଖନ୍ତୁ, ଅପରାଜିତା ଷଡଙ୍ଗୀଙ୍କ ଉପରେ ଅଣ୍ଡା ମାଡ ହଉଛି, 2 ଘଣ୍ଟା ଭିତରେ ତିନି ଜଣଙ୍କୁ ଆରେଷ୍ଟ କରିକି ତମେ ଜେଲ ପଠେଇ ଦଉଛ। ସେଇ ଜାଗାରେ ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ଉପରେ ଅଣ୍ଡା ମାଡ ହେଲା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, କାହିଁ ଗୋଟେକୁ ତ ଧରି ପାରିଲନି? ଅରିନ୍ଦମ ରାୟ ଯାଇକି ସରକାରୀ ଅଫିସରଙ୍କ ଉପରେ ଆକ୍ରମଣ କଲେ, ସେଠି ତ ଗୋଟେ ଧରି ପାରିଲନି। ଓହୋ, ବିଜେପି ନ୍ୟାୟ ଦବ ଦଳ ଦେଖିକି। ଇଏ ବିଜେପି, ସିଏ ବିଜେଡି, ଇଏ ଆ ଲୋକ, ସିଏ ତା ଲୋକ, ସେଇ ଅନୁସାରେ ଓଡିଶାରେ ବର୍ତ୍ତମାନ ନ୍ୟାୟ ପ୍ରଦାନ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଁ ତ କହିଲି, ଏଭଳି ଅପାରଗ ଲୋକ ଆମେ ଆଜ୍ଞା ଓଡିଶାରେ କେବେ ଦେଖିନାହୁଁ। ଗୋଟେ ମାନେ ଡିପାର୍ଟମେଣ୍ଟକୁ ପୁରା ପଙ୍ଗୁ କରିକି ପକେଇଦେଲେ। ଏବେ 2-4 ଦିନ ଭିତରେ ସେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି 2 ବର୍ଷର। କି ପୂର୍ତ୍ତି ପାଳନ କରିବେ? ମହିଳା ରେପ୍, ଗ୍ୟାଙ୍ଗ ରେପ୍ ର ପୂର୍ତ୍ତି? ମା କୋଳ ଶୂନ୍ୟ କରି ଯୁବକ ମାନଙ୍କୁ ରାସ୍ତାରେ ହାଣେଇ ହାଣେଇ, ଗୋଡେଇ ଗୋଡେଇ ହାଣିବାର ପୂର୍ତ୍ତି, ନା ଏଇ ହାଜତ ଭିତରେ କାହା ମଥାର ସିନ୍ଦୁର, କାହା ଘରର ଦାନା ପାଣିକୁ ପୋଲିସ ଦ୍ୱାରା ବାଡେଇ ବାଡେଇ ହତ୍ୟା କରିବାର ପୂର୍ତ୍ତି? କୋଉ ପୂର୍ତ୍ତି ବର୍ତ୍ତମାନ ପାଳନ କରିବ ଏ ସରକାର? କାହିଁକି ଗୃହ ବିଭାଗ ଏ ଉପରେ ଆକ୍ସନ ନଉନାହିଁ? ନା ନିଜେ ମୋହନ ବାବୁ କହୁଛନ୍ତି, ଯିଏ ଆସୁଛି ଥାନାରେ କମ୍ପ୍ଲେନ କରିବାକୁ ତାକୁ ଏମିତି ବାଡେଇ ବାଡେଇ ମାରିଦିଅ, ସିଏ ଆଉ କିଏ ଡରିକି କମ୍ପ୍ଲେନ କରିବାକୁ ଯିବେନି। ଆପଣ ଜାଣିଛନ୍ତି ବର୍ତ୍ତମାନ, ଆପଣ ଜାଣିଛନ୍ତି ଥାନାରେ ଓଡିଶାରେ ବର୍ତ୍ତମାନ ହେମନ୍ତ ଶର୍ମା, ତାଙ୍କ ନାଁଟା ଆପଣଙ୍କ ଗଣମାଧ୍ୟମ, ଆପଣଙ୍କର ସାଧାରଣ ଲୋକ ଜାଣନ୍ତି ହେମନ୍ତ ଶର୍ମା କିଏ। I&PR ଦାୟିତ୍ୱରେ, ହୋମ ଡିପାର୍ଟମେଣ୍ଟ ଦାୟିତ୍ୱରେ, ଶିଳ୍ପ ବିଭାଗ ଦାୟିତ୍ୱରେ, ଗୋଟିଏ ଲୋକକୁ ସବୁ ଦାୟିତ୍ୱ ଦେଇ ଦେଇଛ। କିନ୍ତୁ ସିଏ ପରଖିନା ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଶିଳ୍ପ ବିଭାଗଟାକୁ ଭାରି ଫୋକସ କରୁଛନ୍ତି। ଯାଉ भाड़ में ଅନ୍ୟ ଡିପାର୍ଟମେଣ୍ଟ, ଯାଉ ଗୃହ ବିଭାଗ, ଶିଳ୍ପ ବିଭାଗରେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଲୋକ ଫୋକସ କରୁଛନ୍ତି କୋଉଭଳି ଭାବରେ କମ୍ପାନୀ ମାନଙ୍କୁ ଡାକିକି କମ୍ପାନୀ ମାନଙ୍କଠୁ ଏଇଠି ପଇସା ଶୋଷଣ କରିବେ। ଲୋକଙ୍କ ଉପରେ ଫୋକସ ନାହିଁ। ଲୋକ ବର୍ତ୍ତମାନ ଚୁଲିକି ଯାଉ ଲୋକଙ୍କର ଜୀବନ। ଓଡିଶାରେ ଏଭଳି ଟ୍ରେଣ୍ଡ ଆମେ ଆଜ୍ଞା କେବେ ଦେଖିନଥିଲୁ। ମୁଖ୍ୟମନ୍ତ୍ରୀ ନିଜେ ନିଜର ଫଟୋଗ୍ରାଫି କରିବା ପାଇଁ ଗୋଟେ ଫଟୋଗ୍ରାଫର ସେଠି ଅର୍ଡର ଦବ, ମୁଖ୍ୟମନ୍ତ୍ରୀ ସେଠି। ତା ଅର୍ଡର ପାଳନ କରି ଆକ୍ଟିଂ କରିବେ। ମୁଖ୍ୟମନ୍ତ୍ରୀଙ୍କ ଆକ୍ଟିଂ କରିବାକୁ ପଡୁଛି ସେ କାମ କରୁଛନ୍ତି ବୋଲି। ତାମାନେ ରିଅଲି ମୁଖ୍ୟମନ୍ତ୍ରୀ କିଛି କାମ କରୁନାହାନ୍ତି ବୋଲି ସେ ଭିଡିଓ ଭାଇରାଲରୁ ଜଣା ପଡୁଥିଲା, ଏଇ ଲ ଆଣ୍ଡ ଅର୍ଡର ସିଚୁଏସନରୁ ଜଣା ପଡୁଛି। ଆମେ କ୍ଲିଅର କଟ୍ କହି ରଖିବାକୁ ଚାହୁଁଛୁ, ଆମେ ଦୁଃଖିତ, ଆମେ ଚିନ୍ତିତ। ତମେ 2 ବର୍ଷ ପୂର୍ତ୍ତି ପାଳନ କରିବ, କୋଉଠି ପାଳନ କରିବ, ତାର ଚିଠା ବାହାର କର। ବିଜୁ ଜନତା ଦଳ ଗୋଟେ ଚିଠା ପ୍ରସ୍ତୁତ କରୁଛି, 2 ବର୍ଷରେ କଣ କଣ ଅବସ୍ଥା। ହାଜତ ଟର୍ଚର ତ ଅଲଗା କଥା, ହାଜତ ହତ୍ୟା, ପୋଲିସ ଦ୍ୱାରା ସୁଚିନ୍ତିତ ହତ୍ୟା କରାଯାଉଛି। ଯୋଉ ବଡ ବଡ ମୁଣ୍ଡି ମାନେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଜଙ୍ଗଲ ଚୋରି କରିବେ, ଜମି ଚୋରି କରିବେ, ବିଜେପିର ନେତାମାନେ ତାଙ୍କୁ ଖସେଇ ଦବା ପାଇଁ ଏଇଭଳିଆ ଲେବର ଶ୍ରେଣୀ ଲୋକମାନଙ୍କୁ ଥାନାରେ ବାନ୍ଧିକି ଆଣିକି ବାଡେଇ ବାଡେଇ ମାରି ଦିଆଯାଉଛି। ଶେଷରେ ଏତିକି କହିବି, ଏ ପରିବାରକୁ ଯଦି ନ୍ୟାୟ ନ ମିଳେ, ବିଜେପି ନେତାମାନେ ମଝିରେ ବସିକି ଯଦି ଦଲାଲିଗିରି କରିକି ଡିଲ୍ କରିବାକୁ ଚାହୁଁଥାନ୍ତି, ତାହେଲେ କହି ରଖୁଛୁ, ବିଜୁ ଜନତା ଦଳ ଏ ଲଢେଇକି ତଳ ସ୍ତରକୁ ନବ। ସେ ଲୋକଙ୍କ ପାଖରେ ଅଲରେଡି ବିଜୁ ଜନତା ଦଳ ରିପ୍ରେଜେଣ୍ଟେଟିଭ, ଲୋକାଲ ଲିଡର୍ସ ମାନେ ପହଞ୍ଚିଲେଣି। ଆଗାମୀ ସମୟରେ ତାଙ୍କ ପରିବାର ପାଖରେ ଠିଆ ହବ। ଓଡିଶା ସାରା ସମସ୍ତ ପରିବାର ପାଖରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଇଏ ହାଜତ ମୃତ୍ୟୁ ନୁହେଁ, ପୋଲିସ ଦ୍ୱାରା ହାଜତ ହତ୍ୟା କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଷଡଯନ୍ତ୍ର ଅଛି, ଏଥିରେ ଦୁଇ ମତ ନାହିଁ।